ଆଡ଼କୁ ମାଡ଼ୁଛି ଏବଂ ଦେଖନ୍ତୁ। ସେ ଅଞ୍ଚଳ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବେ ଜଳାର୍ଣ୍ଣବ ହୋଇସାରିଛି। ତ ନିଶ୍ଚିତ ଭାବରେ ଇଏ ମଧ୍ୟ ପ୍ରଶାସନର ଗୁରୁ ଦାୟିତ୍ୱ ହେଉଛି ବ୍ରେକିଂ ଯେ ନ୍ୟୁଜ୍ କୋଉ ଆଜିର କୋଉ ଜାଗାରେ, କୋଉ କୋଉ ଫଟାଫଟ। ଜାଗାରେ ଆପଣମାନଙ୍କର ସ୍କୁଲ ଖୋଲା ଯାଇଛି, ସ୍କୁଲର ଟିଚର ମାନେ ଉପସ୍ଥିତ ଅଛନ୍ତି ନା ନାହାନ୍ତି, ଭଦ୍ରକରୁ ସେ ଲୋକମାନଙ୍କୁ କିପରି ଆଣିକି ଉଚ୍ଚ ଭଦ୍ରକ ସ୍ଥାନରେ ଡ୍ୟାମ୍ ରଖାଯିବ, ଭାଙ୍ଗି ଯାଇଛି। ଭଦ୍ରକରେ ଡ୍ୟାମ୍ ସେ ଭାଙ୍ଗି ବିଷୟରେ ଯାଇଛି। ବ୍ୟାପକ ବର୍ତ୍ତମାନର ବନ୍ଦୋବସ୍ତ କରାଯାଉଛି। ଖବର। ଏବଂ ଅନ୍ୟପକ୍ଷେ ଯଦି ଦେଖିବା, ଯୋଉ ଯୋଉ ଅଞ୍ଚଳରେ ବ୍ରେକିଂ ନ୍ୟୁଜ୍। ଲୋକମାନଙ୍କର ଯୋଗାଯୋଗ ବିଚ୍ଛିନ୍ନ ହେଉଛି, ସେଟା କେବେ ଯୋଗାଯୋଗ ପଠରା। ହେଇପାରିବ? କାହିଁକିନା ଦେଖନ୍ତୁ, ଅନେକ ସ୍ଥାନରେ ଯେହେତୁ ଭଦ୍ରକର ଅନେକ ତଳିଆ ଅଞ୍ଚଳରେ ଏବେ ବି ସୁଦ୍ଧା ମୋବାଇଲର ନେଟୱାର୍କ କାମ କରୁନି, ଗତକାଲିଠୁ ତାଙ୍କ ଘର ଲାଇନ୍ ନାହିଁ। ଏବଂ ସବୁଠୁ ବଡ଼ ସମସ୍ୟା ହେଉଛି ଯୋଉ ସାଲାଇନ୍ ବେଲ୍ଟ ରହୁଛି, ଚାନ୍ଦବାଲି ବେଲ୍ଟରେ ମୁଖ୍ୟ ସମସ୍ୟା ହେଉଛି ସେ ଜାଗାରେ ପାନୀୟ ଜଳ ସମସ୍ୟା। ସେ ଜାଗାରେ ତ ଅନ୍ୟ ସମୟରେ ମଧ୍ୟ ପାନୀୟ ଜଳ ସମସ୍ୟା ଲାଗି ରହିଥାଏ। ଯେହେତୁ ବନ୍ୟା ଅଞ୍ଚଳ ରହୁଛି, ଅନେକ ଟ୍ୟୁବୱେଲ୍ ବୁଡ଼ି ଯାଇଛି, ନଳକୂପ ବୁଡ଼ି ଯାଇଛି ଏବଂ ସେ ଜାଗାରେ ଲୋକମାନଙ୍କୁ କିପରି ପାନୀୟ ଜଳ ଯୋଗାଇ ଦିଆଯିବ? କରିଥିବାରୁ କପର ଡ୍ୟାମ୍ ଭାଙ୍ଗି ଯାଇଛି। ଏହାକୁ ଦୃଷ୍ଟିରେ ରଖି ସତର୍କତାମୂଳକ ବ୍ୟବସ୍ଥା ସ୍ୱରୂପ ଡ୍ୟାମ୍ ତଳେ ଥିବା ଗ୍ରାମଗୁଡ଼ିକୁ ସତର୍କ ରହିବାକୁ ସୂଚନା ଦିଆଯାଇଛି। ଡ୍ୟାମ୍ର ସ୍ଥିତି ପରଖିବା ପାଇଁ ଗତକାଲି ଚମ୍ପୁଆ ଉପଜିଲ୍ଲାପାଳ, ବଡ଼ବିଲ ତହସିଲଦାର ଡ୍ୟାମ୍ କର୍ତ୍ତୃପକ୍ଷଙ୍କ ସହିତ ଘନ ଘନ ଡ୍ୟାମ୍ ପରିଦର୍ଶନ କରି ଡ୍ୟାମ୍ର ସ୍ଥିତି ପରଖିଛନ୍ତି। ଲୋକଙ୍କୁ ନଦୀ ନିକଟକୁ ନ ଯିବାକୁ ପରାମର୍ଶ ଦିଆଯାଇଛି। ନଦୀ ପାର ହେବା କିମ୍ବା ପାଣିରେ ପ୍ରବେଶ ନ କରିବାକୁ କୁହାଯାଇଛି। ଗୁଜବ ପ୍ରଚାର ନ କରିବା ସହିତ କେବଳ ସରକାରୀ ସୂଚନା ଅନୁସରଣ କରିବାକୁ କୁହାଯାଇଛି।